ଆଧୁନିକତାର ଛାପରେ ସଜେଇ ହେବ ଅଲିଉଡ଼ର ଏନ୍ତୁଡ଼ି ଶାଳ। 200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଷ୍ଟେଟ୍ ଅଫ୍ ଦ ଆର୍ଟ। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ସଫଳ ହେବ ତ ଷ୍ଟେଟ୍ ଅଫ୍ ଦ ଆର୍ଟ ଯୋଜନା, ନା କେବଳ ଗ୍ରାଫିକ୍ସରେ ରହିଯିବ ଷ୍ଟୁଡିଓର ବାସ୍ତବିକତା। ନୂଆ ରୂପ ପାଇବ ଐତିହାସିକ କଳିଙ୍ଗ ଷ୍ଟୁଡିଓ। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ଶୈଳୀରେ ନିର୍ମାଣ ହେବ ଅତ୍ୟାଧୁନିକ ସିନେମା ଷ୍ଟୁଡିଓ, ଯେଉଁଠି ଗୋଟିଏ ସ୍ଥାନରେ ଉପଲବ୍ଧ ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ। ଦିନ ଥିଲା ଫିଲ୍ମ ସୁଟିଂ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ହବ୍ ପାଲଟିବ କଳିଙ୍ଗ ଷ୍ଟୁଡିଓ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି 200 କୋଟିର ପ୍ୟାକେଜ। ଏଥିସହିତ କଳିଙ୍ଗ ଷ୍ଟୁଡିଓକୁ ଏକ ନିଯୁକ୍ତି ସୃଷ୍ଟିକାରୀ ୟୁନିଟ୍ ଭାବେ ବିକଶିତ କରିବା ଲକ୍ଷ୍ୟ ନେଇଛନ୍ତି ରାଜ୍ୟ ସରକାର। ଏନେଇ କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିବା ବେଳେ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ତେବେ 2022 ଶେଷ ସୁଦ୍ଧା ଏହି ଆଧୁନିକରଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ସରକାରୀ ସ୍ତରରେ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଦୀର୍ଘ ବର୍ଷ ପରେ ଗୋଟେ 200 କୋଟି ଟଙ୍କା ବଜେଟ୍ ଦେଇ ଗୋଟେ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ କମିଟି ଜରିଆରେ ତାକୁ ଇଏ କରିଛି, ମୁଁ ଭାବୁଛି ଯଦି ଏଇଟା ଇମ୍ପ୍ଲିମେଣ୍ଟେସନଟା ବର୍ଷେ ଦିବସ ଭିତରେ ହୋଇଯାଆନ୍ତା ତାହେଲେ ପ୍ରଯୋଜକମାନଙ୍କୁ ସୁହାନ୍ତା। ବହୁତ ଥର ମିଟିଂ ହେଲାଣି ଏବଂ ଏଥିରେ ସମସ୍ତେ ସଚେତନ ହେଲେଣି ଆଉ ଚିନ୍ତା କରୁଛନ୍ତି, ସତରେ ଏଇଟା କରିଲେ ବିଜନେସ୍ ବି ହେବ, ପଇସା ବି ଉଠିବ। ତେଣୁ ଏଥରକ ସମସ୍ତେ ଯେତେବେଳେ ଚେଷ୍ଟିତ ଏବଂ କୁନା ତ୍ରିପାଠୀ, ସିଏ ଜଣେ ସକ୍ରିୟ ସିନେମା ଜଗତରେ ଜଣେ ସକ୍ରିୟ ଅଭିନେତା, ସିଏ ଯେତେବେଳେ ଚେୟାରମ୍ୟାନ୍ ଅଛନ୍ତି ସିଏ ଚେଷ୍ଟା କରୁଛନ୍ତି ଏ କାମଟା କେମିତି ହଉ, ସିଏ ସମସ୍ତଙ୍କ ସହିତ ଲାଗିଛନ୍ତି, ତେଣୁ ମୁଁ ଆଶା କରୁଛି ବୋଧେ ହେବ। ଅନ୍ୟପଟେ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ସହିତ ଆଧୁନିକରଣ ପ୍ରକଳ୍ପ ଘୋଷଣା ହେବା ପରେ ପ୍ରତିକ୍ରିୟାଶୀଳ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ଅନେକ ସିନେ କଳାକାର, ସିନେ ସମୀକ୍ଷକ ଏହାକୁ ସ୍ୱାଗତ କରିଥିବା ବେଳେ ଅନେକ ଏହି ପ୍ରକଳ୍ପର ବାସ୍ତବିକତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସବୁ ଯୋଜନା ପରି କଳିଙ୍ଗ ଷ୍ଟୁଡିଓର ଉନ୍ନତିକରଣ ପ୍ରକଳ୍ପ କାମ ବାସ୍ତବିକ ରୂପ ନେବ ନା ଏ ପ୍ରକଳ୍ପ କେବଳ ଗ୍ରାଫିକ୍ସ ଡିଜାଇନ୍ରେ ସୀମିତ ରହିଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାର ଯାହା ବି କରୁଛନ୍ତି ଗୋଟେ କମିଟି କରନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି କରନ୍ତୁ, ସେଥିରେ ବିଭିନ୍ନ ଏକ୍ସପର୍ଟିଜ୍ ଥିବା ଲୋକଙ୍କୁ ରଖାଯାଉ, ତାଙ୍କର ଗୋଟେ ମତ ନିଆଯାଉ, ମାନେ କିଭଳି କଲେ ଆମର ସେଇଠି ଯାହା ବି ସେ ପ୍ଲାନ୍ କରୁଛନ୍ତି 3 ଜୋନ୍ ହେବ, ଏମିତି ହେବ, ସେମିତି ହେବ, କିନ୍ତୁ ସେଇଟା ଗୋଟେ ହ୍ୱିମ୍ଜିକାଲ୍ ନ ହେଇକି କିମ୍ବା କେବଳ 2-3 ଲୋକ ମଧ୍ୟରେ ସେଇଟା ସୀମିତ ନ ରହିକି ଗୋଟେ ଖୋଲା ଆଲୋଚନା ହେଉ, ଏବଂ ଯେଉଁଟା ବେଷ୍ଟ ହେବ ଇଣ୍ଡଷ୍ଟ୍ରି ପାଇଁ, ଆମର ବହୁତ ଲୋକଙ୍କର ଯେଉଁ କହନ୍ତି ଫେଭର୍ରେ ଯେଉଁଟା ରହିବ ଫିଲ୍ମର ଫେଭର୍ରେ, ସେଇ ଜିନିଷ ହିଁ ହଉ। ଆକ୍ଚୁଆଲି କ'ଣ ହବ ଏ ତ ସବୁ ଫ୍ୟୁଚର୍ ଟେନ୍ସ କଥା, ତେଣୁ ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ, ନହେଲେ ଦେଖିବା ଆମେ ତାର ବାଟ କାଢ଼ିବୁ କ'ଣ କରିବା କଥା ବୋଲି। ତେବେ ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ କେବେ ଏହି ପ୍ରକଳ୍ପ ଆରମ୍ଭ ହେଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।